ଇଏ ହେଉଛନ୍ତି ଘାନାରୁ ପୁରୀ ବୁଲିବାକୁ ଆସିଥିବା ଏନ୍ଆର୍ଆଇ ନିରଜ ଚନ୍ଦନ। ସୁଦୂର ଘାନାରୁ ଆସିଥିବା ନିରଜଙ୍କ ପାଇଁ ଓଡ଼ିଶା ଯାତ୍ରା ଆଣିଦେଇଛି ତିକ୍ତ ଅନୁଭୂତି, କାରଣ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସେ ହେଉଛନ୍ତି ଲୁଟ୍ର ଶିକାର। ଏୟାରପୋର୍ଟର କଡ଼ା ସୁରକ୍ଷା ଏବଂ ସିସିଟିଭି ଥାଇ କିଭଳି ହେଲେ ଲୁଟ୍ର ଶିକାର ଡେମୋ ଦେଖାଉଛନ୍ତି ନିରଜ। ଗତ 2 ତାରିଖରେ ଏୟାରପୋର୍ଟରୁ ବାହାରୁଥିବା ବେଳେ ଅଜଣା ଲୁଟେରା ତାଙ୍କ ଅନ୍ୟମନସ୍କତାର ସୁଯୋଗ ନେଇ କରିଛନ୍ତି ଲୁଟ୍। ନିରଜଙ୍କ ସମେତ ପୁରା ପରିବାରର 9 ପାସପୋର୍ଟ, $3,000 ଦାମୀ ଫୋନ୍, ଘାନା ସିଟିଜେନ୍ କାର୍ଡ ଚୋରି ହୋଇଥିବା ନେଇ ଏୟାରଫିଲ୍ଡ ଥାନାରେ ଏତଲା କରୁଛନ୍ତି। ତେବେ ଅଭିଯୋଗ ସତ୍ତ୍ୱେ ଲୁଟେରାଙ୍କ କୌଣସି ପତ୍ତା ମିଳିନାହିଁ। ଏୟାରପୋର୍ଟ ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଲୁଟେରାକୁ ଠାବ କରିବାରେ ବିଫଳ ହୋଇଛନ୍ତି। एग्जिट गेट से बाहर निकले, एक एक नंबर गेट पे, जहां बाहर पे हमें रिसीव करने के लिए मेरे दोस्त के वाइफ आए हुए थे। जो ट्रॉली जो हैंड बैग था वो ट्रॉली के ऊपर पड़ा हुआ था। जैसे पलट के मैंने पीछे नमस्ते करने के लिए मैं पलटा, इन द फ्रैक्शन ऑफ 1 सेकेंड मेरा बैग किसने उठा लिया। जब हमने देखा बैग मिसिंग हो गया है, हमने पुलिस को इन्फॉर्म किया, जो देवर असिस्टिंग कि आई शुड राइट सिंपल मिसप्लेस, लेकिन मैंने लॉस्ट ही लिखा, FIR दर्ज करवाया। पार्किंग में चले गए या इधर उधर चले गए, अंदर ही थे और कैमरा लगे हुए हैं, सब कुछ है उसके सामने। और वो बोल रहे हैं कि जब तक आपके पास बैग था तब तक हमारे पास है, जब बैग गया उसके बाद उनके पास फुटेज ही नहीं है और 2-3 कैमरा वहाँ पे लगे हुए हैं, ये कैसे हो सकता है। हेल्प करनी चाहिए उनको हमारी, और अभी तक कोई इन्फॉर्मेशन कुछ नहीं है। NRI को ठारू ए लूट पछरे किए 3 दिन पर भी कहीं की पुलिस हाथ खाली। ସୁରକ୍ଷା ଦାୟିତ୍ୱରେ ଥିବା ସିଆଇଏସ୍ଏଫ୍ ଭୂମିକାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ତେବେ ସିସିଟିଭି ଫୁଟେଜ୍ ଯାଞ୍ଚରୁ ଲୁଟ୍ ପଛରେ ଜଣେ ଲେଡି ଲୁଟେରାଙ୍କ ହାତ ଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ତେବେ ଏୟାରପୋର୍ଟ କର୍ତ୍ତୃପକ୍ଷ କହିଛନ୍ତି ପୋଲିସକୁ ତଦନ୍ତରେ ସମସ୍ତ ସହଯୋଗ ଦିଆଯିବ। ସେପଟେ DGP ମଧ୍ୟ କହିଛନ୍ତି DCP ଓ ଏୟାରଫିଲ୍ଡ ପୋଲିସକୁ ଘଟଣାର ଖୋଲତାଡ଼ ପାଇଁ ନିର୍ଦ୍ଦେଶ ଦିଆଯାଇଛି, ଆଉ ଏସବୁ ଭିତରେ ପୋଲିସର ତଦନ୍ତ ମନ୍ଥର ଗତିରେ ଚାଲୁଥିବାରୁ ଲୁଟେରା ଧରାପଡ଼ିବା ନେଇ ସନ୍ଦେହ ସୃଷ୍ଟି ହୋଇଛି। ଇନଭେଷ୍ଟିଗେସନ୍ର ବିଷୟ, ଇନଭେଷ୍ଟିଗେସନ୍ କରିକି ଆଉ ତା ପାଇଁ ସ୍ପେଶାଲାଇଜ୍ଡ ଏଜେନ୍ସି ପୋଲିସ ଆମେ ତ ଫ୍ୟାସିଲିଟି ପ୍ରୋଭାଇଡ଼ କରୁ। ସିସିଟିଭି ନିଶ୍ଚିତ ଭାବରେ ହେବ, ଆଉ ଆମର ରେକର୍ଡିଂ ଥାଏ ନା, ସବୁ ସିସିଟିଭି ରେକର୍ଡିଂ ଥାଏ ସବୁ। ଦେଖନ୍ତୁ, ଯେଉଁ ଇନଭେଷ୍ଟିଗେଟିଂ ଏଜେନ୍ସିକୁ ଯେଉଁ ଯେଉଁ ସୂଚନା ଦରକାର ହେବ, ଯାହା ଯାହା ଆମ ପାଖରେ ଅଛି, ଆମେ ନିଶ୍ଚିତ ଭାବରେ କୋପରେଟ୍ କରିବୁ କି ଏମିତି ନହେବା କଥା। ଏପଟେ ପାସପୋର୍ଟ ହଜିଥିବାରୁ ନିରଜଙ୍କ ଘାନାକୁ ଫେରିବା ନେଇ ଦେଖାଦେଇଛି ଅନିଶ୍ଚିତତା। ତେବେ ଦେଖିବାର କଥା ହେଉଛି କେବେ NRIଙ୍କ ଏହି ଲୁଟ୍ର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୋଲିସ।